आपला आपल्याला ଆସିବ ଆସିକି ଓଲାରେ ହେଇପାରିବ ସେଇ ଗାଡ଼ି ଯାଇପାରିବ ଆଉ କମ୍ ଟିକେଟ୍ ଗାଡ଼ି ବାହାରିବ କେତେ କେତେ ଲୋକଙ୍କୁ ଗାଡ଼ି ଦେଇଦେଇଛି ଗୁଣ୍ଡା ଆମ ନେବ 2.5 ବର୍ଷ ବୁଝିଗଲାଣି 2.5 ବର୍ଷ ବୁଝିଲେ ଗାଡ଼ି ଆଉ 2.5 ବର୍ଷ ଅଛି ହଁ ଏ ଲୋକଟା ଚଲେଇବ ଏ ଲୋକଟା ହେଲା ଏଇ ଆମର ଏପଟର ମାନେ ତାର ଇଏମ୍ଆଇ ରହୁଛି 18,035 ପେଟ୍ରୋଲ କେତେ ଟଙ୍କା ନେଉଛି ଗୋଟେ ଯାହା ବୋଧେ ଆପଣ ସୁସ୍ଥରେ ଅଛି 18,200 ଆଉ 2.5 ବର୍ଷ ଏଇଠି କଥା କେତେ ଟଙ୍କା ନଗଦ କଥା ହେଇ ଗାଡ଼ିଟା ଦେଖି ଗାଡ଼ିଟା ତ ନୂଆରେ ଉଠେଇଦେଲା 2.5 ବର୍ଷ ଆସିଛି ଗାଡ଼ିକୁ 2.5 ବର୍ଷ ହେଲା ଆଉ